ଏଣ୍ଟରଟେନମେଣ୍ଟ ଏଇଟା ଗୋଟେ ଓରିଜିନାଲ କନସେପ୍ଟର ସିନେମାଟି ଆପଣ ଦେଖନ୍ତୁ ଦେଖିଲା ପରେ କୁହନ୍ତୁ କେବେ ନ ଦେଖି କୁହନ୍ତୁନି ଆଉ ଆପଣଙ୍କୁ ଯେମିତି ସବୁ ଭଲ ପାଇବା ଥିଲା ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦିଅନ୍ତୁ ଏଇ ଆଶୀର୍ବାଦରେ ମୋର ତ 30 ବର୍ଷ ହେଇଗଲାଣି ଅଲମୋଷ୍ଟ ତ ମୁଁ ବଞ୍ଚିଛି ଯଦି ତାମାନେ ଆପଣ ସେତିକି ଆଶୀର୍ବାଦ ଦେଇଛନ୍ତି ଆଉ ବଞ୍ଚାନ୍ତୁ ଇଣ୍ଡଷ୍ଟ୍ରି ମାନଙ୍କୁ ଆପଣମାନେ ବଞ୍ଚାନ୍ତୁ ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଆପଣମାନେ ବି ଜଡ଼ିତ ଆପଣଙ୍କର ଉଦ୍ଭୁତ ଆମକୁ ଆପଣଙ୍କ କଥା ମନ କଥା ସବୁ ଓଡ଼ିଆ ଭିତରେ ଅଛି ତେଣୁକରି ଓଡ଼ିଆ ଭାଷା ସାହିତ୍ୟଠୁ ଆରମ୍ଭ କରି ସିନେମା ଯାଏ ଆପଣମାନେ ତାକୁ ଶ୍ରଦ୍ଧା ଦିଅନ୍ତୁ ଭଲ ପାଇ ଦିଅନ୍ତୁ ନାଇଁ ମୁଁ କେଉଁ ସିନେମା କଥା କହିବିନି କ୍ରେଜ୍ ବଢ଼ିବ କାହିଁକି ଆମେ କ୍ରେଜ୍ କେଉଁଠି କମିଛି କିଛି କମିନି ଆମର ଯେଉଁ ଗୋଟେ କମ୍ପ୍ଲେନ୍ କହିଲି ଲୋକମାନଙ୍କର କ୍ରେଜ୍ କମିନି କିନ୍ତୁ ଭଲ ପାଇବାଟା ବଢ଼ିଛି ଆଉ ବଢ଼ିବ ଏଇ ସିନେମାଟା ଯେହେତୁ ଗୋଟେ ପୁରା ନିଚ୍ଛକ କଥା କହିପାରିବିନି ମୁଁ ତ ଯେହେତୁ ଏ ସିନେମା ନାହିଁ ମୁଁ ଦର୍ଶକ ହିସାବରେ ଅଛି କିନ୍ତୁ ଏଇଟା ଗୋଟେ ଯେହେତୁ ବାୟୋଗ୍ରାଫି କଥା ଟିକେ କାଳେ ଭଲ ଲାଗିବ ଆପଣମାନଙ୍କୁ ଦେଖନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ ଆପଣମାନେ କ'ଣ କରୁଛନ୍ତି 10ଟା ସିନେମା ରିଲିଜ୍ ହେଲେ ଆମ ଦର୍ଶକ ବନ୍ଧୁମାନେ 2ଟା 3ଟା ଦେଖୁଛନ୍ତି ତା ଦେହରେ କପି ଅମୁକ ହେଲେ ସମୁକ ଅରିଜିନାଲ 8ଟା ଭିତରୁ 4ଟା ପଳାଉଥିବ ଏଇସବୁ ଛାଡ଼ନ୍ତୁ ଆପଣ ସିନେମା ଦେଖନ୍ତୁ ତାପରେ ନିର୍ଣ୍ଣାୟକ ହୁଅନ୍ତୁ ଜଜ୍ ହେଇଯାଉଛନ୍ତି ଆପଣମାନେ ବଢ଼ିଆ ଆପଣମାନେ ଜଜ୍ କିନ୍ତୁ ଭଲ ପାଇବାଟା ଦିଅନ୍ତୁ ଜଜ୍ ହିସାବ ବଟ୍ ଏଇଟା ଗୋଟେ ଓରିଜିନାଲ କନସେପ୍ଟର ସିନେମାଟି ଆପଣ ଦେଖନ୍ତୁ ଦେଖିଲା ପରେ କୁହନ୍ତୁ କେବେ ନ ଦେଖି କୁହନ୍ତୁନି ଆଉ ଆପଣଙ୍କୁ ଯେମିତି ସବୁ ଭଲ ପାଇବା ଥିଲା ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇ ଦିଅନ୍ତୁ ଏଇ ଆଶୀର୍ବାଦରେ ମୋର ତ 30 ବର୍ଷ ହେଇଗଲାଣି ଅଲମୋଷ୍ଟ ତ ମୁଁ ବଞ୍ଚିଛି ଯଦି ତାମାନେ ଆପଣ ସେତିକି ଆଶୀର୍ବାଦ ଦେଇଛନ୍ତି ଆଉ ବଞ୍ଚାନ୍ତୁ ଇଣ୍ଡଷ୍ଟ୍ରି ମାନଙ୍କୁ ଆପଣମାନେ ବଞ୍ଚାନ୍ତୁ ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଆପଣମାନେ ବି ଜଡ଼ିତ ଆପଣଙ୍କର ଉଦ୍ଭୁତ ଆମକୁ ଆପଣଙ୍କ କଥା ମନ କଥା ସବୁ ଓଡ଼ିଆ ଭିତରେ ଅଛି ତେଣୁକରି ଓଡ଼ିଆ ଭାଷା ସାହିତ୍ୟଠୁ ଆରମ୍ଭ କରି ସିନେମା ଯାଏ ଆପଣମାନେ ତାକୁ ଶ୍ରଦ୍ଧା ଦିଅନ୍ତୁ ଭଲ ପାଇ ଦିଅନ୍ତୁ ନାଇଁ ମୁଁ କେଉଁ ସିନେମା କଥା କହିବିନି କ୍ରେଜ୍ ବଢ଼ିବ କାହିଁକି ଆମେ କ୍ରେଜ୍ କେଉଁଠି କମିଛି କିଛି କମିନି ଆମର ଯେଉଁ ଗୋଟେ କମ୍ପ୍ଲେନ୍ କହିଲି ଲୋକମାନଙ୍କର କ୍ରେଜ୍ କମିନି କିନ୍ତୁ ଭଲ ପାଇବାଟା ବଢ଼ିଛି ଆଉ ବଢ଼ିବ ଏଇ ସିନେମାଟା ଯେହେତୁ ଗୋଟେ ପୁରା ନିଚ୍ଛକ କଥା କହିପାରିବିନି ମୁଁ ତ ଯେହେତୁ ଏ ସିନେମା ନାହିଁ ମୁଁ ଦର୍ଶକ ହିସାବରେ ଅଛି କିନ୍ତୁ ଏଇଟା ଗୋଟେ ଯେହେତୁ ବାୟୋଗ୍ରାଫି କଥା ଟିକେ କାଳେ ଭଲ ଲାଗିବ ଆପଣମାନଙ୍କୁ ଦେଖନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ ଆପଣମାନେ କ'ଣ କରୁଛନ୍ତି 10ଟା ସିନେମା ରିଲିଜ୍ ହେଲେ ଆମ ଦର୍ଶକ ବନ୍ଧୁମାନେ 2ଟା 3ଟା ଦେଖୁଛନ୍ତି ତା ଦେହରେ କପି ଅମୁକ ହେଲେ ସମୁକ ଅରିଜିନାଲ 8ଟା ଭିତରୁ 4ଟା ପଳାଉଥିବ ଏଇସବୁ ଛାଡ଼ନ୍ତୁ ଆପଣ ସିନେମା ଦେଖନ୍ତୁ ତାପରେ ନିର୍ଣ୍ଣାୟକ ହୁଅନ୍ତୁ ଜଜ୍ ହେଇଯାଉଛନ୍ତି ଆପଣମାନେ ବଢ଼ିଆ ଆପଣମାନେ ଜଜ୍ କିନ୍ତୁ ଭଲ ପାଇବାଟା ଦିଅନ୍ତୁ ଜଜ୍ ହିସାବ ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ ଫର ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786